ଗୋଟେ ଗପ ଥିଲା କଇଁଚ ଠେକୁଆ। କଇଁଚ ଠେକୁଆ ଠେକୁଆ ପ୍ରବଳ ଦୌଡ଼େ, କିନ୍ତୁ ଦୌଡ଼ି କିଛି ଲାଭ ପାଇଲାଣି, କଇଁଚ ଆସ୍ତେ ଆସ୍ତେ ଯାଇକି ଶୀର୍ଷରେ ପହଞ୍ଚିଗଲା। ତେଣୁ ଆମେ ସବୁବେଳେ ସିଷ୍ଟମରେ ଚାଲିଛୁ, ସବୁ ଜିନିଷର ସିଷ୍ଟମ ଥାଏ, ଶୃଙ୍ଖଳା ଥାଏ, ଶୃଙ୍ଖଳା ସହିତ ସରକାରଙ୍କର ନୀତି ନିୟମ ମାନି ଆମେ ଧୀରେ ଧୀରେ ଚାଲିଛୁ। ଆଜି ସେ ଧୀରେ ଧୀରେ ଚାଲିବାର ସଫଳତାରେ ଆମେ ପହଞ୍ଚିଛୁ। ସରକାର ଆମ କଥା ଶୁଣିଛନ୍ତି, ୟା ଭିତରେ ତ ଆମ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ତାପରେ ବି କଳାକାର, ବିଶେଷ କରି ଯାତ୍ରା କଳାକାରଙ୍କ ପାଇଁ ସବୁ ବର୍ଗରେ ଯେମିତି ସବୁ ବର୍ଗର ମାନେ ଉଚ୍ଚ ସମ୍ମାନ ମିଳୁଛି, ସେ ପ୍ରତିଶ୍ରୁତି ବି ଦେଇଛନ୍ତି, ଯାତ୍ରା କଳାକାରମାନଙ୍କୁ ବି ସେମିତି ସମ୍ମାନ ମିଳିବ। ପ୍ରଭୁ ହଁ ନାରେ ଉତ୍ତର ଚାହିଁବି, ଶୃଙ୍ଖଳା ସଫଳତା ପାଇବ ନା ବିଶୃଙ୍ଖଳା ସଫଳତା? ଶୃଙ୍ଖଳା ସବୁବେଳେ ସଫଳତା ପାଇଛି, ନିଶ୍ଚିତ ପାଇବ। ଯିଏ ସ୍ଥିତପ୍ରଜ୍ଞ ସେ ସବୁବେଳେ, ଗୀତାରେ ଲେଖା ଅଛି ଯେଉଁମାନେ ସ୍ଥିତପ୍ରଜ୍ଞ ତାକୁ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଛି ଏବଂ ଜନସାଧାରଣଙ୍କର ଆଶୀର୍ବାଦ ସବୁବେଳେ ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କଳାକାରମାନଙ୍କ ସହିତ, ଯାତ୍ରା କଳାକାରମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। କଳାକାର ସଂଘ ପକ୍ଷରୁ ସାଂସ୍କୃତିକ ବିଭାଗର ମନ୍ତ୍ରୀ ଏବଂ ସଂସ୍କୃତି ବିଭାଗର କର୍ମଚାରୀ ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସ୍କୁଲ ଖୋଲିଲେ, କଲେଜ ଖୋଲିଲେ, ଯେବେ ମନ୍ଦିର ଖୋଲିବ, ସେବେ ମଧ୍ୟ କଳାକାର ମଞ୍ଚ ଖୋଲିବ। କଳାକାରମାନେ ଜୀବିକା ନିର୍ବାହ କରିବେ। ଏହା ସହିତ ଏ ଅଭାବ ସମୟ ଭିତରେ ସେମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସରକାରୀ ସ୍ତରରେ ଆଲୋଚନା ହୋଇଛି ବୋଲି କଳାକାର ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଗାମୀ ଦିନରେ କଳାକାରଙ୍କର ଅସୁବିଧା ସମସ୍ୟାକୁ ନେଇ କ'ଣ ଆଗକୁ ଘଟୁଛି, କ'ଣ ସବୁ ଉତ୍ତର ଆସୁଛି ଏବଂ କେଉଁ ସମସ୍ୟାର ସମାଧାନ ହେଉଛି ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।